দর্শক বন্ধু, টিকা সময় আমি বিরতি নিয়েছিলে। বিরতি পূর্বরু আমার আলোচনা ছিল কোটি না আমার যে শরীরটি পঞ্চভূতরে তৈরি হয়েছি, সে পঞ্চভূত মধ্যে অগ্নির সম্পর্ক কোণ, সে অগ্নি সহিত বাপা মাঙ্ক সম্পর্ক কেমিতি অছি। আচ্ছা, অগ্নি কোণ করে, অগ্নির ধর্ম কোণ না, অগ্নির ধর্ম হচ্ছে জাড়িবা, সে কেবল জ্বলন প্রক্রিয়া কু ধর্ম রূপে নিজ কর্ম রূপে পর্যবেসিত করে থাকে। ঠিক সেমিটি বাপা মা, বাপা মা সদাসর্বদা হচ্ছে জন অগ্নি, সে সবুলে কম করতে না নিজ ভিতরে যেতে কোহ দুঃখ এবং ভাবভরপূর্ণ কিছু পরিকল্পনা রয়েছে, সে তাকে সেইথিরে সেই অগ্নিরে ঝাস দিয়ে দিকে এবং সে আমাকে সেই অগ্নিরে ঝাস দিয়ে তাঁকর যে কঠোরতাপূর্ণ বার্তাপ তাঁক মনের যে ভাল পাই বা স্নেহ, সেসব আমাকে ফুল রূপে আমার বর্ষণ করে দিকে, যাদ্বারা আমি সে থিলা পর্যন্ত আম পাদরে কেবে কণ্টাটি ফুটি পারে নি, আমি সব বিপদকু হসি হসি সামনা করে থাকি এবং সবুলে সুখ স্বাচ্ছন্দ্যে অতিবাহিত করা চেষ্টা করে থাকি। দর্শক বন্ধু, বাপা মা সত্যি এ শব্দটি মুহরে ধরলা বেড়ে লাগুচি যে আমাকে স্বর্গ সুখ পাইগলা পরে। মু গোটে কথা লক্ষ্য করছি বন্ধু, যে প্রত্যেক দিন পেপরে গোটে নির্দিষ্ট নিউজ আসি থাকে, সে নিউজটা কোণ না পুয় মাড়ে মা গুরুতর, পুয় কোটি বাপা মা ঘর বাহার করে দিয়ে, পুয় নেই বাপা মা বৃদ্ধাশ্রমের অনাথ আশ্রমের নিয়ে ছাড়ি দিয়ে। কিন্তু দর্শক বন্ধু লক্ষ্য কলে এই কথাটা কতদূর ঠিক, যে বাপা মা আমাকে জন্ম দিয়ে এডুটারু এডুটা করছেন, যে বাপা মা আমাকে সবুলে ভালরে রহিয়া উপদেশ দিয়ে, যে বাপা মা আমাকে নিজে ওলিয়ে খাই ওলিয়ে উপাস রই পেটের উদ্দাক ন মারি পানি টিকে পি আমাকে ভাল ভাল জিনিস খাইয়া দিয়ে থাকে, সেই বাপা মা প্রতি এমিতি ব্যবহার কোণ ঠিক বোধে? লক্ষ্য করতু, থর গোটে চিন্তা করতু বন্ধু, বাপা মা বন্ধু আপন মনকু মু কাহার পা উদাহরণ দেবি, মু তো নিজে গোটে উদাহরণ, কিছু খারাপ ভাবিনি বন্ধু, মু মো জীবনরে মো বাপা মাঙ্ক সেবা টিকে কেবে করি পারিনি, বাপা মা সে দিন সারা কেতে কাম করছন্তি কেতে কষ্ট অর্জন করছন্তি, কিন্তু গোটাই দিন হলে বি মু তাঙ্ক কষ্টকু ভাগ করি পারিলিনি, যেতে চেষ্টা করুছি তাঙ্কর টিকে সেবা করিয়া পাই গোড়া তো চিপি দেওয়া পাই ভাল মত পচারিয়া পাই সেসব মো দ্বারা হয়ে পাইলানি, কিন্তু যথা সম্ভব চেষ্টা করিবি মো বাপা মাঙ্ক মুহরে টিকে হস দেখিয়া পাই, তাঁকু কেবে বি নিরাশ ন করিয়া পাই তাঁকু সবুলে সৎ পচন করিবি। বাপা বাপা মো পাই গোটে জ্বলন্তা দীপ, যে কি নিজে জলি জলি সরিগলে বি সে কেবে মতে লিভিয়াকু দেই নাহান্তি, আজি পর্যন্ত মো বাপা সবুবেলে মতে কঠোরতাপূর্ণ কথা কই আসছন্তি, কিন্তু মু তাকু সবুবেলে কলরা বলি পিতা কইকি হসরে উড়াই দিয়ে, কতবেলে তাঙ্কু আঘাট করি চালি যায়, কিন্তু পর মুহূর্তে সে কথা ভাবিলা বেলকু মতে বহুত কান্দ মারে। দর্শক বন্ধু, যে কাহিঁকি মু বাপাঙ্ক কথা শুনি পারুনি, কোণ পাই তাঙ্ক মনরে মো প্রতি
ସବୁବେଳେ କଠୋରତାପୂର୍ଣ୍ଣ ମୋ ଭାବନା ପଳେଇ ଆସୁଛି। ଦର୍ଶକ ବନ୍ଧୁ, କଲରା କଲରାଟା ଆମ ଶରୀର ପାଇଁ ଆମ ଜିଭକୁ ବହୁତ ପିତା ଲାଗେ, ହେଲେ ସେ ଆମ ଶରୀର ପାଇଁ ବହୁତ ହିତକାରକ। ଶରୀରର ବହୁତ ବିଭିନ୍ନ ଡାଇବେଟିସ୍ ରୋଗ, ଯେଉଁଟା ପ୍ରମୁଖ ଡାଇବେଟିସ୍ ରୋଗ ଆମକୁ ହୁଏ, ସେ ଡାଇବେଟିସ୍ ରୋଗକୁ ଭଲ କରିବାର ଏକମାତ୍ର ପଥ ହେଉଛି କଲରା। ଠିକ ସେମିତି ବାପା ଆମ ଜୀବନର ଦର୍ଶନ ମାର୍ଗକୁ, ଜଣେ ବାପା ହିଁ ଆମକୁ ସତ୍ପଥରେ ନେଇପାରିବେ, ବାପା ଠିକ କଲରା ଭଳି। କଲରା ଯେମିତି ପାଟିକୁ ପିତା ଲାଗେ, ସେମିତି ବାପାଙ୍କ କଥା ଆମ କାନକୁ ଶୁଣିବାକୁ ଭାରି ଦୃଢ଼ୋକ୍ତି ଲାଗେ, କଠୋରୋକ୍ତି ଲାଗେ। କିନ୍ତୁ ଆମେ ଜାଣିନଥାଉ ସେଇ କଠୋରୋକ୍ତି, ସେଇ ଦୃଢ଼ୋକ୍ତି ଭବିଷ୍ୟତରେ ଯେମିତି ଶରୀରରୁ ଡାଇବେଟିସକୁ ଭଲ କରିବାରେ କଲରା ସହାୟକ ହୋଇଥାଏ, ଠିକ୍ ସେମିତି ବାପାଙ୍କର ସେଇ କଠୋରତାକ୍ତି ଗୀତା ଭଳି ଭାଗବତ ଭଳି ଆମ ଶରୀରକୁ ସତେଜ ରଖେ ସବୁବେଳେ। କିନ୍ତୁ ଆମେ ଏତେ ବଡ଼ ମୂର୍ଖ, ତାଙ୍କ କଥାକୁ କେବେ ହେଲେ ମାନୁନାହିଁ, ଅମାନ୍ୟ କରିଦେଉଛେ। ମା ମା ଠିକ୍ ସେଇଭଳି, ମା ଟିକେ କେତେ କଷ୍ଟ କରନ୍ତି, ଦରକାର ପଡ଼ିଲେ ସେ ଆମ ପାଇଁ ପରଦୁଆରେ ବାସନ ମାଜି ପାରନ୍ତି, ଦରକାର ପଡ଼ିଲେ ସେ ଆମ ପାଇଁ ଚୋରି ଡକାୟତି ମଧ୍ୟ କରିପାରନ୍ତି, ଆମ ପାଇଁ ଜେଲ୍ ଯାଇପାରନ୍ତି, ଆମ ପାଇଁ ଲକ୍ଷେ ଋଣ ଭାରରେ ବୁଡ଼ିକି ରହନ୍ତି। ହେଲେ ଆମେ ଏତେ ଅଯୋଗ୍ୟ ସନ୍ତାନ, ତାଙ୍କର ସେ ମହାନ ପଣିଆକୁ ଆମେ କେବେ ହେଲେ ବୁଝିପାରିନି କି ବୁଝିପାରିବା ନାହିଁ ମଧ୍ୟ, ସେ ମହାନ ପଣିଆକୁ ଆମେ କେବେ ବୁଝିପାରିବା ନାହିଁ। କେବଳ ସେଇ ବୁଝିପାରିବ ଯିଏ ଶ୍ରୀରାମଙ୍କ ପରି ପୁଅ ହେଇଥିବ, ଯିଏ ସଦାସର୍ବଦା ବାପା ମାଆଙ୍କ ବଚନକୁ ନିଜର ପାଦଧୂଳି ବୋଲି ଭାବୁଥିବ, ସେଇ ପାଦଧୂଳିକୁ ନେଇ ନିଜ ମସ୍ତକରେ ମାରିବ, କେବଳ ସେ ହିଁ ଯୋଗ୍ୟ ପୁଅ। ବାପା ମାଆଙ୍କର ସେଇ ଦୃଢ଼ୋକ୍ତି, ମାଆର ସେଇ ଲାଳନ୍ୟପୂର୍ଣ୍ଣ, ସେ ଯେଉଁ ପରିଶ୍ରମର ମୂଲ, କେବଳ ସେଇ ପୁଅ ହିଁ ଦେଇପାରିବ, ଆମେମାନେ ନୁହଁ। ଆମେମାନେ ଲକ୍ଷେ ଚେଷ୍ଟା କଲେ ମଧ୍ୟ ବାପା ମାଆଙ୍କ ଋଣ ଶୁଝିପାରିବା ନାହିଁ। ଯଦି ଆମକୁ ଭବିଷ୍ୟତରେ ବାପା ମାଆଙ୍କ କଥା ବୁଝିବାକୁ ଆଉ ବାପା ମାଆଙ୍କ ସେବା କରିବାକୁ ପଡ଼େ, ତାହେଲେ ଶ୍ରୀରାମଙ୍କ ପରି ସେବା କରିବା, ନଚେତ ଏଇ ପୁତ୍ର ସନ୍ତାନ, ଏଇ ମାନବ ଜୀବନ, ଏ ପୁଅର ଜନ୍ମ ଧିକ ସବୁବେଳେ ବନ୍ଧୁ ଚେଷ୍ଟା କରିବେ ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ। ବାପାଙ୍କ ଆଦେଶ ଶିରୋଧାର୍ଯ୍ୟ, ବାପାଙ୍କ ଆଦେଶ ହେଉଛି ଆମ ପାଇଁ ତାଙ୍କର ପାଦର ଧୂଳି, ସେଇ ପାଦର ଧୂଳିକୁ ଆଣିକି ଯେମିତି ଆମେ ମୁଣ୍ଡରେ ମାରିବା, ସେଇଟା ହିଁ ଆମକୁ ସବୁ ପ୍ରକାର ବିପଦରୁ, ସବୁ ପ୍ରକାର ପରିସ୍ଥିତିରେ ଆମକୁ ସହାୟକ ହେବ। ଏବଂ ମାଆର ଗାଳି, ମାଆର ଗାଳିକି ଆପଣ କେବେ ଖରାପ ବୋଲି ଭାବିବେନି, କାହିଁକିନା ମାଆ ଗାଳି ହେଉଛି ଦାଣ୍ଡ ଧୂଳି। ଦାଣ୍ଡ ଧୂଳି ଯେମିତି ଜଲସାଏ ପବନରେ କୁଆଡ଼େ ଉଡ଼ିକି ପଳାଏ, ଠିକ୍ ସେମିତି ମାଆ ଗାଳି, ମାଆ ଏବେ ଗାଳି କରିଦେଇଥିବେ କିନ୍ତୁ ପଛରେ ପୁଣି କୋଳେଇ ନେବେ, ଭଲ ଭଲ କଥା କହି କୋଳେଇ ନେବେ। ଆଉ ସେଇ ଯେଉଁ ସୁଖ, ସେଇ ସୁଖ ଆମକୁ ସ୍ୱର୍ଗରେ ମଧ୍ୟ ମିଳେ ନାହିଁ, କୌଣସି ସ୍ୱର୍ଗ ସୁଖଟି ବି ସେ କମ୍ ନୁହେଁ। ଆଉ ମାଆର ଗାଳି, ବାପାଙ୍କ କଠୋରତା ଉକ୍ତି ଅମୃତ ଠାରୁ ମଧ୍ୟ ବହୁତ ବଡ଼। ଅମୃତ ପାଞ୍ଚ ପ୍ରକାର ପଦ୍ଧତିକୁ ନେଇକି ଅମୃତ ତିଆରି ହେଉଛି, କ୍ଷୀର, ଦହି, ଛେନା, ଗୁଡ଼, କଦଳୀ, ପାଞ୍ଚ ପ୍ରକାର ଜିନିଷକୁ ନେଇକି ଅମୃତ ତିଆରି ହେଇଛି। ବାପା ମାଆଙ୍କର ସେମିତି, ସେ ଯେଉଁ ସ୍ନେହ, ଭଲ ପାଇବା, କଠୋରୋକ୍ତି, ଦାଢ଼୍ୟତା ଉକ୍ତି ଏବଂ ସହନଶୀଳତା, ଏହି ପାଞ୍ଚ ପ୍ରକାର ଜିନିଷକୁ ନେଇ ତାଙ୍କ ସେ ଯେଉଁ ପଞ୍ଚାମୃତ ସ୍ୱରୂପ ଯେଉଁ ଭଲ ପାଇବାଟା ବାହାରେ, ସେଇ ଭଲ ପାଇବାଟା ହିଁ ଯଦି ଆମେ ପାନ କରିବା, ତାହେଲେ ଭବିଷ୍ୟତରେ ଆମେ କେବେ ବି ଅସୁବିଧାରେ ପଡ଼ିବା ନାହିଁ। ଦର୍ଶକ ବନ୍ଧୁ, ବାପା ମାଆଙ୍କ ବାବଦକୁ ତ ଆଉ କ'ଣ କହିବି, ଯେତିକି ବି କହିଛି ସେତିକି ମୋତେ ଲାଗୁଛି ବହୁତ କମ୍ ହେବ। ତେଣୁକରି ଦର୍ଶକ ବନ୍ଧୁ, ସଦାସର୍ବଦା ଚେଷ୍ଟା କରିବେ
ବାପା ମାଆଙ୍କୁ ଭଲରେ ରଖିବା ପାଇଁ। ଆଜିର ବିଷୟକୁ ଏଇଠି ରଖିବା, ସମୟ ହୋଇଗଲାଣି। ତେବେ ବିଷୟ ଶେଷରେ ଏକ ଗୁରୁ ଜ୍ଞାନ ଗୁରୁ ମନ୍ତ୍ର ଆପଣଙ୍କୁ ଦେଉଛି, ଯେ ଆପଣମାନେ ସବୁବେଳେ ପ୍ରାୟତଃ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁ ଦିନ ଭଲ ଭଲ ଦିନମାନଙ୍କରେ ଆପଣ ମନ୍ଦିର ଯାଆନ୍ତି, ଠାକୁର ପୂଜନ୍ତି। ଦଶବନ୍ଧୁ ସେଇ ଜାଗାରେ ଆପଣ ମନ୍ଦିର ଯାଇ କାହାକୁ ପୂଜିବେ? ଏକ ନିର୍ଜୀବ ପଥରକୁ ପୂଜିବେ। କେବେ ଲକ୍ଷ୍ୟ କରିଛନ୍ତି ସେ ନିର୍ଜୀବ ପଥର ଆପଣଙ୍କୁ କିଛି ବର ପ୍ରଦାନ କରିଛି କିମ୍ବା ଫଳ ପ୍ରଦାନ କରିଛି? ନା, ସେ ଆମେ ଈଶ୍ୱରକୁ ନିନ୍ଦୁ ନାହୁଁ, ଈଶ୍ୱର ସବୁ ରୂପରେ ଆସିଛନ୍ତି। ଈଶ୍ୱର କହିଛନ୍ତି ଯେ କର୍ମ କର ଫଳ ପାଅ, ତା ମାନେ ନୁହଁ ଯେ ତମେମାନେ ଏକ ମିଛ ଆଶ୍ୱାସନ ସହିତ ଗୋଟେ ପଥରକୁ ପୂଜା କର। ମନ୍ଦିର ଯିବା ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ନିଜ ଘରେ ଯେଉଁ ଚଳନ୍ତି ପ୍ରତିମା ଦୁଇ ଜଣ ଅଛନ୍ତି, ବାପା ମା, ସେ ବାପା ମାଆଙ୍କୁ ଟିକେ ପଦସେବା କର। ତାଙ୍କ ଗୋଡ଼ ହାତ ଧୋଇ ତାଙ୍କ ପାଦୁକ ପାଣି ଟିକେ ତୁଣ୍ଡରେ ନିଅ। ସେଇଟା ହିଁ ଆପଣଙ୍କୁ ଆଗକୁ ଜୀବନ ଲକ୍ଷ୍ୟରେ ବେଶୀ ସହାୟକ ହେବ। ତେଣୁକରି ଯେତିକି କରି ତାପରେ ମନ୍ଦିର ଯାଆନ୍ତୁ, ମନ୍ଦିର ଯିବାକୁ ମନା ନାହିଁ। ମନ୍ଦିର ଯିବା ଆଗରୁ ପ୍ରଥମେ ଏଇ କାମଟିକୁ କର, ନିଜ ଘରେ ଆଗ ନିଜ ଚଳନ୍ତି ପ୍ରତିମାକୁ ପୂଜା କର, ତାପରେ ତୁମେ ମନ୍ଦିର ଯାଅ, ଯାହା କରୁଛ କର। ଯେଉଁ ଭୋଗରାଗ ନେଇ ମନ୍ଦିରରେ ଦେଉଛ, ସେଇ ପଇସାରେ ତମ ଯଦି ବାପା ମାଆଙ୍କ ପାଇଁ ଏଡ଼ିକି ଟିକେ ଜିନିଷ ଯଦି ନେଇଯାଅ, ତାହେଲେ ବାପା ମାଆ ସେଥିରେ ଖୁସି ହେବେ ଆଉ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷି ଦେବେ। ହେଲେ ତମେ ସେଇ ଯେଉଁ କଦଳୀ, ନଡ଼ିଆ, କ୍ଷୀର ସବୁ ନେଇକି ମନ୍ଦିରକୁ ଯାଉଛ, ଭଗବାନ କେବେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି କି? କରିଛନ୍ତି ନା କେବେ କହିଛନ୍ତି ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ସବୁବେଳେ ଭଲରେ ରୁହ, ମୁଁ ତୁମକୁ ବର ପ୍ରଦାନ କରୁଛି? କେବେ କରିନାହାନ୍ତି। କିନ୍ତୁ ସେଇ ଚଳନ୍ତି ପ୍ରତିମାକୁ ତୁମେ ଅତି ଠିକ୍ ରୂପେ ଭକ୍ତି କରିବ, ସେବା କରିବ, ସେଇ କଦଳୀ ନଡ଼ିଆ ସ୍ୱରୂପ ତୁମେ ତୁମ ଲୁହକୁ ଯଦି ପୁଷ୍ପାଞ୍ଜଳି ରୂପେ ତାଙ୍କ ପାଦରେ ଢାଳିଦେବ, ତାଙ୍କ ମସ୍ତକରେ ଢାଳିଦେବ, ସେ ତୁମକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଏବଂ ବର ପ୍ରଦାନ କରିବେ, ଠିକ୍ ସେମିତି ଭୀଷ୍ମ ପିତାମାଙ୍କ ପରି। ଆପଣମାନେ ତ ଭୀଷ୍ମ ପିତାମାଙ୍କ କାହାଣୀ ଶୁଣିଥିବେ, ଯଦି ବା ଶୁଣିନାହାନ୍ତି, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଭୀଷ୍ମଙ୍କ କାହାଣୀ ଶୁଣିବି, ସେ ଭୀଷ୍ମ କେମିତି ନିଜ ପିତାଙ୍କ ଠାରୁ ବର ପାଇଥିଲେ। କୌଣସି ଦେବାଦେବୀ ତାଙ୍କୁ ବର ପ୍ରଦାନ କରିନାହାନ୍ତି, କେବଳ ଜଣେ ପିତା ହିଁ ତାଙ୍କୁ ବର ପ୍ରଦାନ କରିଛି, ଯେଉଁଟାକି ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା। ଠିକ୍ ସେମିତି ଆମେ ଯଦି ବାପା ମାଆଙ୍କୁ ଠିକ୍ ରୂପେ ସେବା କରିବା, ଦରକାର ପଡ଼ିଲେ ସେଇ ବାପା ମାଆ ହିଁ ଆମକୁ ଇଚ୍ଛା ମୃତ୍ୟୁର ବରଦାନ ଦେଇପାରିବେ। ତେଣୁକରି ଏସବୁ ବିଷୟରେ ଆମେ ପର ଅଧ୍ୟାୟରେ ଜାଣିବା, ଆଜିର ସମୟ ହୋଇଗଲାଣି। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଯେଉଁ ଗୁରୁ ଜ୍ଞାନ କହିଲି, ସେ ଗୁରୁ ଜ୍ଞାନକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ରହୁଛି ଆଜିର ଏ ବିଷୟ ଶେଷରେ ଆପଣଙ୍କର ମଙ୍ଗଳ କାମନା କରୁଛି। ଈଶ୍ୱର ଆପଣଙ୍କୁ ଭଲରେ ରଖିଥାନ୍ତୁ ତଥା ବାପା ମାଆଙ୍କୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ।